ଗଞ୍ଜାମ ବେଲକୁଣ୍ଠାରେ ଚାଲିଥିବା ପ୍ରସିଦ୍ଧ ଐତିହାସିକ ମା ବ୍ରାହ୍ମଣ ଦେବୀ ଯାତ୍ରା ଅବସରରେ ବାଲିଡ଼ି ସାହି ତରଫରୁ ମାଙ୍କ ନଗର ପରିକ୍ରମା ଜାକଜମକରେ ଆୟୋଜିତ ହୋଇଯାଇଛି। ଏଥିରେ ଥିବା ନୂତନ ଧରଣର ପଟୁଆର ଚକ୍ର ମହଲ ସାପ ଗୋଲାପୀ ଗଛ ବାଣ ଶ୍ରଦ୍ଧାଳୁଙ୍କ ମନରେ ଆନନ୍ଦ ଭରି ଦେଇଛି। ସୋମବାର ଦିନ ସକାଳେ ବାଲିଡ଼ି ସାହି ବାସିନ୍ଦା ଓ ସହରବାସୀ ମାଙ୍କ ପୀଠକୁ ବରଣ କରିବା ପାଇଁ ଯାଇ ମାଙ୍କ ଆଗମନ ସହିତ ନିମନ୍ତ୍ରଣ କରିଆସିଥିଲେ। ସନ୍ଧ୍ୟା 6:30 ସମୟରେ ମା ସମୟରେ ଏକ ବିରାଟ ଆକର୍ଷଣୀୟ ଶୋଭାଯାତ୍ରାରେ ମାଙ୍କୁ ନଗର ପରିକ୍ରମା କରାଯାଇଥିଲେ। ନୂତନ ଧରଣର କଣ୍ଢେଇ ବେଶ, ଡାଇନୋସର ବିରାଟକାଇ ଗରିଲା ବେଶ, ପାଟପୁର ଦଶବତର ସିଂହ ବାଜା ସହିତ ମାଙ୍କ ପରିକ୍ରମା ଆରମ୍ଭ ହୋଇଥିଲା। ମା ବଡ଼ଦାଣ୍ଡରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଆତସବାଜିର କାର୍ଯ୍ୟକ୍ରମ। ଏଥିରେ ସୁଦୂର ଆନ୍ଧ୍ରପ୍ରଦେଶ ଉତ୍ତରପ୍ରଦେଶରୁ ଆସିଥିବା ବିଭିନ୍ନ ପ୍ରକାର ନୂଆ କିସମର ଚକ୍ରମହଲ ସାପ ହେଲୋଜିନ୍ ଗଛ ଓ ଗୋଲାପୀ ଗଛ ସହ ମାଛ ବାଣ ଦେଖି ଦର୍ଶକଙ୍କ ଆଖି ଲାଖି ଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଶାନ୍ତି ଶୃଙ୍ଖଳା ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆତସବାଜି ପ୍ରଦର୍ଶନ ଉପଭୋଗ କରିଥିଲେ। ମା ବ୍ରାହ୍ମଣ ଦେବୀ ରାତ୍ରିର ବିଳମ୍ବିତ ପ୍ରହରରେ ନିଜ ଅସ୍ଥାୟୀ ପୀଠକୁ ବିଜେ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଯାତ୍ରା ମହୋତ୍ସବ କମିଟି ସହିତ 2 ୱାର୍ଡ କାଉନସିଲର ଦିବ୍ୟରଞ୍ଜନ ଦାସ, ରାଜକିଶୋର ମହାପାତ୍ର, ପବିତ୍ର କୁମାର ପଣ୍ଡା, ବାଳକୃଷ୍ଣ ପାଣିଗ୍ରାହୀ, ମନୋଜ କୁମାର ବେହେରା, ପ୍ରଭାତ କୁମାର ସାହୁ, ରାକେଶ ପାତ୍ର, ବଳରାମ ମହାରଣା, ଜ୍ଞାନରଞ୍ଜନ ଦାସ, ଲକ୍ଷ୍ମଣ ରେଡ୍ଡି, ବିଶ୍ୱଜିତ ମହାରଣା, ଶଙ୍କର୍ଷଣ ସାହୁ, ବାବୁଲା ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଗଞ୍ଜାମ ବେଲକୁଣ୍ଠରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।